ପିଲାମାନେ ଆଜି ଆମେ ଆମ ଖାଦ୍ୟ ବିଷୟର ପୁଷ୍ଟିସାର ଖାଦ୍ୟ ବିଷୟରେ ଆଲୋଚନା କରିବା। ପୁଷ୍ଟିସାର ଖାଦ୍ୟ ଦୁଇଟି ଜିନିଷରୁ ମିଳିଥାଏ। ଗୋଟିଏ ହେଲା ଉଦ୍ଭିଦ ଠାରୁ ଆଉ ଗୋଟିଏ ହେଲା ପ୍ରାଣୀମାନଙ୍କ ଠାରୁ। ଉଦ୍ଭିଦ ଠାରୁ ଯେଉଁ ପୁଷ୍ଟିସାର ମିଳିଥାଏ ତାକୁ ଉଦ୍ଭିଜ ପୁଷ୍ଟିସାର କୁହାଯାଏ। ଉଦାହରଣ ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଇତ୍ୟାଦି। ଆଉ ଯେଉଁ ପୁଷ୍ଟିସାର ପ୍ରାଣୀମାନଙ୍କ ଠାରୁ ମିଳିଥାଏ ତାକୁ ପ୍ରାଣୀଜ ପୁଷ୍ଟିସାର କୁହାଯାଏ। ଉଦାହରଣ ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦି। ଡାକ୍ତରମାନେ ତମ ବୟସର ପିଲାମାନଙ୍କୁ ଆବଶ୍ୟକ ପରିମାଣର କ୍ଷୀର, ଅଣ୍ଡା, ମାଛ ଓ ମାଂସ ଖାଇବାକୁ କହିଥାନ୍ତି। କାରଣ ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ ଓ ଶରୀରର କ୍ଷୟ ପୂରଣ କରିଥାଏ। ଏଣୁ ପିଲାମାନେ ଜାଣିଲ ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁ କେଉଁ ଜିନିଷରେ ଥାଏ ଏବଂ ସେ ଆମ ଶରୀରରେ କେଉଁ ସବୁ କାମ କରିଥାଏ। ତେଣୁକରି ଏଇ ପାଠଟିକୁ ଭଲ କରି ବୁଝିବ ଓ ମନେ ରଖିବ। ଅନ୍ୟ ଦିନ ଜୀବସାର ବିଷୟରେ ପଢ଼ିବା।